ସାଙ୍ଗମାନେ, ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମାମା, ଡୁଡୁଲ, ମୁଁ ଆମକୁ ଏମର୍ଜେନ୍ସିରେ ଟିକେ ଭୁବନେଶ୍ୱର ଆସିବାକୁ ପଡ଼ିଲା ହଠାତ୍ ବାହାରିକି। ଆଉ ମୋତେ ତ ମାମା ଅଲରେଡ଼ି ଛାଡ଼ି ଦେଇଥିଲେ, ମାନେ ମୁଁ ନୟାପଲ୍ଲୀରେ ରହିଯାଇଥିଲି, ମାମା ବାହାରି ଆସିଥିଲେ। ଆଉ ମୁଁ ଘରେ ଡୁଡୁଲକୁ ଖୁଆ ପିଆ ସାରିକି ଇଭିନିଂରେ ଇଏ ମୋତେ ଆସିଲେ ନେବା ପାଇଁ। ତ ଆମେ ଏବେ କିମ୍ସ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ମାମା ଅଲରେଡ଼ି ଆଗରୁ ପଳେଇ ଆସିଥିଲେ ହସ୍ପିଟାଲରେ। ଆମର ସୋନି ଆଡ଼ମିଟ୍ ଥିଲେ। ଏବେ 3-4 ଦିନ ତଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ପ୍ରବଳ ଆଣ୍ଠୁ ପେନ୍ ହେଲା। ତାପରେ ଏମ୍ଆର୍ଆଇ କଲା ପରେ ଜଣାପଡ଼ିଲା କି ତାଙ୍କର ଲିଗାମେଣ୍ଟ ସବୁ ଛିଡ଼ି ଯାଇଛି, ପ୍ଲସ୍ ତାଙ୍କର ନି ବି ରିପ୍ଲେସମେଣ୍ଟ ବି ହେଲା। ତ ଦେଖନ୍ତୁ, ଏବେ ଇଏ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି ଡୁଡୁଲକୁ ନେଇକି। ତ 413 ରୁମ୍ ନମ୍ବରରେ ସେ ଥିଲେ। ଦେଖନ୍ତୁ, ପ୍ରବଳ ଭୀଷଣ ପେନ୍ ହେଉଥିଲା। ଲାଷ୍ଟ ରାତିରେ ଆମେ କଥା ହେଇଥିଲୁ ତାଙ୍କ ସାଙ୍ଗରେ ଯେ ଯେତେ ବି ଇଞ୍ଜେକ୍ସନ୍ ଯାହା ବି ଦେଲେ ବି ଗୋଟେ ଏଇଟା ଡ୍ରିଲିଂ ହେଇକି ତାଙ୍କ ଯେହେତୁ ଅପରେସନ୍ ହେଇଛି, ନିଟା ରିପ୍ଲେସମେଣ୍ଟ ହେଇଛି, ସିଭିଅର୍ ପେନ୍ ଥିଲା। ଟିକିଏ ଆଜି ଗୋଟେ ପ୍ରକାର ଟିକେ ଆଜି ମାନେ ଆଫ୍ଟରନୁନ୍ ତାକୁ ଟିକେ ରିଲାକ୍ସ ଲାଗୁଛି। ଆଉ ଡକ୍ଟର ବି କହିଛନ୍ତି, ଫିଜିଓଥେରାପି ହେରିକା ସବୁ ଚାଲିଛି ତାଙ୍କର। ତ ଆମେ ତାଙ୍କୁ ଦେଖା କରିକି ଏବେ ଆମେ ବାହାରୁଛୁ। ପାଖାପାଖି 8ଟା ହେଇଗଲାଣି ରାତି।